ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ଗିରିରାଜ ଯୋଉ ବିନ୍ଧ୍ୟ ତାଙ୍କ ନିଦ ବି ଭାଙ୍ଗି ଯାଇଛି, କିନ୍ତୁ ସେ ବି ଚାହିଁପାରୁନାହିଁ। ଜାଣିଲେ ବିନ୍ଧ୍ୟ ଏଇଠି କହିଲେ କୁଆଁ କୁଆଁ ଶବ୍ଦ ଶୁଭୁଛି, ଅଥଚ ଆଖି ଖୋଲି ପାରୁନାହିଁ। ଇଏ ଯୋଉ ଝିଅର କୁଆଁ କୁଆଁ ରାବ, ଇଏ କୁଆଁ କୁଆଁ ରାବ ଏ ଝିଅ ଅନ୍ୟ କେହି ନୁହଁ, ଇଏ ସେ ଜାଗତିକ ମହାଜାଗତିକ ଶକ୍ତି। ମୁଁ ତ କହିନଥିଲି ମୋ ଔରସରୁ ମୋ ସ୍ତ୍ରୀ ଗର୍ଭରୁ, ହେଲେ ତ ଜାଣିବାକୁ ପାଇଲା ମନ ମନ ଭାବିଲା, ଏ ତ ସେଇ ମା ହାତ ଯୋଡ଼ିଲା। ଆଖି ବୁଝିଛି, ଉଠି ପଡ଼ିଛି, ଚାହିଁପାରୁନି, ହାତ ଯୋଡ଼ୁଥିଲା, ମା ଦୟା କର, ମା ଆଉ ଦେଖିପାରୁନି ତତେ ଜନନୀ ଅଭୟ ଚରଣେ ମୁଁ ପ୍ରଣତି ବାଢୁଛି। ଆକାଶ ମାର୍ଗରେ ବିଶ୍ୱ ପିତାକୁ ଦର୍ଶନ କରିବାକୁ ଯାଉଛି। କାନରେ ବାଜିଗଲା ଶୁଭ ପ୍ରଭାତ ସମୟରେ ଦେବ ମୁଖ ନିଷ୍କୃତ କୁଆଁ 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 ଧ୍ୱନି ଚମକି ପଡ଼ିଲେ ଦେବର୍ଷି ନାରଦ। କହିଲେ ଇଏ କଣ? କହିଲେ ପାତକ ପାରଦ ପାବକ ନାରଦ ଦିବ୍ୟ ବିନା କରେ ନିଜ ଦିବ୍ୟ ବାପୁ ତମୁରେ ଅନ୍ତର ଦେଶ ଆଶା ପ୍ରଭୁ ଦର୍ଶନ ମୋର ଏତିକି ଥାଉ। ଦୁର୍ବିଳା ନନ୍ଦନ କଂସ ପାଖକୁ ଯାଇଛନ୍ତି ଦେବର୍ଷି ନାରଦ। କହିଲେ ଚାକ୍ଷ ମାଳା ଫଳିତ ଫଳିତ ସମସ୍ରୁ ମୟୁକେଣୀ ମୁଖ ଚନ୍ଦ୍ର ରଚିତ ଖଚିତ ରୁକ୍ମ ପାଦୁକା ପାଦ ଦୁକ୍ମେ ବିଶ୍ୱ ଭାତୀ ବ୍ୟମ ଯାତ୍ରୀ ସେ ମୃତ୍ୟୁ ମନ୍ତର କଳହ କଳହର ମୂର୍ତ୍ତିମନ୍ତ ବିଗ୍ରହ ଯୋଉ ଦେବର୍ଷି ନାରଦ କଂସ ପାଖରେ ପହଞ୍ଚି ଏମିତି ହୁଏତ ଚାରିଧାଡ଼ି କଥା କହିଦେଲେ। କହିଲେ ରେ ଦୁର୍ମିଳାନନ୍ଦନ, ରେ ଦୁର୍ବାର ଦୁର୍ଜୟ ବୀର କଂସ, ତୋ ମୃତ୍ୟୁ ଆସି ପାଖେଇ ଆସିଲା, ମରଣ ବଳ ହେଇଗଲା। ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ତତେ ମାରିଲା ପୂର୍ବରୁ ତୋ ମରଣରୁ ଉପତ୍ୟକା ସଜଡା ହେଇଗଲା। ତିନି ତିନି ଝିଅ
ତିନୋଟି ଝିଅ ଜାଗତିକ ଶକ୍ତି ଏ ତିନି ଝିଅକୁ ଭେଟିକି ଆସିଲି ବିନ୍ଧ୍ୟା କୋଳରେ କଣ କରିବି କଂସ ତ ବିହଳ ମନା ହେଇଛି ନା ମାରିଦେଇ ପାରିବୁ ନା ହଁ ନା ସେ ତିନିଟା ଝିଅ ଜାଣି ମାରିଦେଇ ପାରିବୁ ତାହେଲେ ତୁ ଅମର ହେଇଯିବୁ ଆଉ କ'ଣ ନାରଦ ଖାଲି କଳି ଧୁକୁଡ଼ି ମୁଣିରୁ ଦୁଇଟି ଧୂଳି କାଢି ଲାଗି ଯା ଦା ଲାଗି ଯା କହି ବୁଣି ଦେଇ ସେତେବେଳେ ଅନ୍ତର ହେଇଯାଇଛନ୍ତି ପଠେଇବ କାହାକୁ ବିନ୍ଧ୍ୟ ଏବଂ ରାଣୀ ବିନ୍ଧ୍ୟାଙ୍କ କୋଳରୁ ସେ ମରଣର ମୃତ୍ୟୁ ଦ୍ୱାର ତିନି ଝିଅକୁ ଆଣିବ କିଏ ମାତ୍ର ଜଣକୁ ଚିନ୍ତା କଲା ପୁତନା ନାମିନୀ ରାକ୍ଷସୀ କି ଡାକିଲା ଏ କାର୍ଯ୍ୟ ତୁ କରିବୁ ନିର୍ଦ୍ଦେଶ ପୁତନା ତୁ କରିବୁ ଆପଣ ଆଶ୍ଚର୍ଯ୍ୟ ହେବେ ପୁତନା ଗୋଟିଏ ନାମ ସମ୍ଭୂତ ନାମ ଆପଣ ମାନେ ଶୁଣିଛନ୍ତି ଅନେକ ରାକ୍ଷସ କିନ୍ତୁ ପୁତନା ପୁତ କଲେ ପବିତ୍ର ପବିତ୍ର ନାମ ହେଇଥିବାରୁ ସେ ପୁତନା ଆଜି ମରିଗଲେଣି ସରିଗଲେଣି 2018 ମସିହା ଅପ୍ରେଲ 22 ତାରିଖ ଆପଣଙ୍କର ଯେ ଅମରେଶ୍ୱର ଦାସ ଅମର ଦାସ ଚାଲିଗଲେଣି ତାଙ୍କ କହିବା ଭାଷାରେ ପୁତ ନା ଯାର ପୁଅ ନାହିଁ ସେ ପୁତନା ସେ ପବିତ୍ର ନାମ ସତ୍ୟ ବଳିରାଜାର ଝିଅ ତା ନାଁ ହଉଛି ସୁଶୀଳା ବାମନ ଗୋସାଇଙ୍କି ଦେଖି ବାତ୍ସଲ୍ୟତା ଶୁକ୍ଳ ଅବିବାହିତା ଝିଅ ବଳି ଯେତେବେଳେ ପାତାଳକୁ ଗଲେ ବିନ୍ଧ୍ୟା ତଳେ ନିରବ ନିଶ୍ଚଳ ହେଲେ ବାମନ ଫେରିଲା ବେଳେ ସୁଶୀଳା ଦେଖା ହେଲେ କାନ୍ଦୁଛି ଗୋଡ଼ ତଳେ ପଡ଼ିଲା ବାମନ ଗୋସାଇ କଲେ କ'ଣ ମା ଚାହୁଁଛି ନା ଯାହା ଚାହୁଁଛି ଦେଇପାରିବ ନା ହଁ କ'ଣ ମାଗୁଛି ନା ଟିକେ କୋଳରେ ଧରନ୍ତୁ ତମକୁ ମୁଁ ଟିକେ କୋଳରେ ତମକୁ ଦେଖିଲା ମୋତେ ମୋ କେତେ କୁମାରୀ ଜୀବନରେ ବାତ୍ସଲ୍ୟତା ସୃଷ୍ଟି ହେଉଛି ତମେ ଟିକେ ପୁଅ ହୁଅନ୍ତ ମୁଁ ଟିକେ କୋଳରେ ଧରନ୍ତୁ କ୍ଷୀର ଢୋକେ ଖୁଆନ୍ତୁ ତମକୁ ବାମନ ହସିଲକୁ ତ ବିଭାତ ହେଇନୁ ଅପରିପକ୍ ଯୁବତୀ ତମେ ତମେ କ'ଣ ମା ହବ ଆଉ ଦେଖ ଯଦି ତମେ ଆଶୀର୍ବାଦ ଖୋଜୁଛ ଯୁଗେ ଯୁଗେ ତୁ ମୋର ମା ହବ ନା ମୁକ୍ତି ନା ସତ୍ୟତରେ ତା ମୁକ୍ତି ଦ୍ୱାପର ଯୁଗରେ ତୋର ମୁକ୍ତି ଲାଭ କରିବୁ ଇଏ ତ ସତ୍ୟ ଗଲା ତ୍ରେତୟା ଯୁଗରେ ତୁ କ୍ଷୀର ଦେବୁ ଲକ୍ଷଣ ଶକ୍ତିଭେଦ ହେଇଥିଲା ବେଳେ ତୁ ଏକ ସ୍ତନୀ ନାରୀ ସେଇ ହଉଛି ବାମନର ଏ ବଳିରାଜାର ଝିଅ ସେଇ ଇଏ ଦେବୁ ପୁତନା ଦ୍ୱାପର ଯୁଗ ରାକ୍ଷସ ହେଇକି ପୁତନାଙ୍କୁ ଆପଣମାନେ ଚିନ୍ତା କରୁଛନ୍ତି ପ୍ରଭୁ କ୍ଷୀର ଦେବ ଆତ୍ମାର ଆତ୍ମା ମିଶିବ ଆପଣଙ୍କ ଶାସ୍ତ୍ର କହୁଛି ଖା ବୋଲି ହରି ମୁଖେ ଭରୁର ଇଏ କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ରାକ୍ଷସୀ ସ୍ତନରେ ବିଷ ବୋଳିକି ଆସିଥିଲା କୃଷ୍ଣଙ୍କୁ ନେଇ କୋଳରେ ଧରି ଛଳନା କରି କ୍ଷୀର ଦେଇକି ବିଷ ପେଇକି ମାରିଥାନ୍ତା କିନ୍ତୁ ପ୍ରଭୁ ସେ କ୍ଷୀର ଶୋଷ ଜୀବନ ଶୋଷି ନେଲେ ଏଇଟା ସମ୍ଭବ ଗୋଟା ମାଆର ସ୍ତନରୁ ସବୁ କ୍ଷୀରକୁ ପେଟ ଚିପୁଡ଼ିକି ହୋଇଦିଏ ମା ମରିଯିବ ଗୋଟା ଗାଈ ଚିରାରୁ ସବୁ କ୍ଷୀରକୁ ନିଶେଷ କରିଦେଲେ ଗାଈ ମରିଯିବ ଜୀବନ ସତା କୋଉଠି ମାଆର ମାତୃତ୍ୱ କୋଉଠି ପୁତନା ସ୍ତନରୁ କ୍ଷୀର ଚୋଷ ପୁତନା କାହିଁକି ମରିବ ନାଇଁ ଆଜ୍ଞା ପୁତନା ଭାବିଥିଲା ସେଠି ପ୍ରଭୁ ଟିକେ କୋଳରେ ଧରିବ କ୍ଷୀର ଦେବ ସତ୍ୟତରେ ତା ମତେ ଦ୍ୱାପର ଯୁଗରେ ମୁକ୍ତିମନ୍ତ୍ର ଲଭିବ ତେଣୁ ବିଷ ଚିନ୍ତାମଣି କୋଳକୁ କୋଳକୁ ଆଡ଼େଇ ଆଣିଛି ସେତେବେଳେ ଆତ୍ମାରେ ଆତ୍ମା ମିଶି ହଲା ପବିତ୍ର ନାମା କଂସ କହିଲା ତିନି ଝିଅକୁ ଆଣିପାରିବୁ କହିଲା ତୁ ଦାନା ଖାଉଛି ମୁଁ ଆଣିବିନି ଆଣିବ କି ଗୋଲା ଆଣିବା ପାଇଁ ମାୟା ଆସୁରୀ ମାୟା ବଳରେ ବିନ୍ଧ୍ୟକୁ ବିନ୍ଧ୍ୟାକୁ ସୁଆଇ ଦେଇ ସେ ତିନୋଟି ଝିଅ କୋଳରେ ଧରି ଆକାଶ ଅନୁରେ ଚାଲିଛି କହିଲା ପ୍ରଭୁ ମୁଁ ଆସିଛି କୋଉ କାମରେ ମୋର ଅବତଂଶ ଲୀଳାର ମୋହନୀୟତା ହଉଛ ତମେ ମତେ କ'ଣ ଏ କାମରେ ନିଯୁକ୍ତି କଲେଣି ଆଙ୍କୁ ଯଦି ମାରିଦେବି ତାହେଲେ ତମେ ତ ଆସିପାରିବନି ପୁତନା କୋଳରେ ଧରିଛି ଲୁହଟ ପଟବ ଝାଡ଼ୁଛି ଅନ୍ତରୀକ୍ଷ ମାର୍ଗରେ ଗଲାବେଳେ ଛାଡ଼ିବ ଛାଡ଼ିବ ହେଉଛି ଏ ଛାଡ଼ି ନାହିଁ ତମସା ଫିଟାଇ ଦେଉଛି ଓଢ଼ଣା ଏ ଉଷା ରାତି ପାଇ ପାଇ ଆସିଲାଣି ସମ୍ପୂର୍ଣ୍ଣ ପାଇନି ଦିନ ଆସିବା ଆସିବା ହେଲାଣି ସମ୍ପୂର୍ଣ୍ଣ ଆସିନି ଠିକ ସେତିକି ବେଳେ ମହାନ କୃଦ୍ଧି ଋଷି ଦୁର୍ବାସା ଯମୁନାରେ ସ୍ନାନ ସାରି ସୂର୍ଯ୍ୟାର୍ଘ୍ୟ ଧରିଛନ୍ତି ହାତରେ ଆକାଶରେ ସେତିବେଳେ ପୁତନା ମେଘଖଣ୍ଡ ଭଳି କୋଳରେ ଧରି ତିନି ଝିଅକୁ ଚାଲିଲା ବେଳେ ଝିଅମାନଙ୍କର କୁଆଁ କୁଆଁ ରାବ ସହ ପୁତନା କ୍ଷୀରର ଲୁହ ଦୁଇ ଟଙ୍କା ଗଢ଼ୁଥିଲା
ସେ ବ୍ୟାସଙ୍କର ବଧାଞ୍ଜଳି ଜଳରେ ପଡ଼ିଗଲା। ଏଠି ବଜ୍ର ବାଟୁଳିକି ସତେ ଭେଦିଲା ମୋର ମେ ଶତକର ଘୂର୍ଣ୍ଣି ବାତ୍ୟା ପ୍ରଳୟ ଦୁର୍ବାସଙ୍କର ଧ୍ୟାନ ଭାଙ୍ଗ ଗର୍ଜି ଉଠିଲା ଦୁର୍ବାସ କିଏ ମୋ ଧ୍ୟାନ ଭାଙ୍ଗିଲୁ ଚାହିଁଦେଲେ ଦେଖିଲେ ଏ ତ ମହାନ କୃଦ୍ଧି ଋଷି ଜାଣି ପାଇଲେ ଇଏ ପୁତନା ମହାଜାଗତିକ ଶକ୍ତି ଚିନିକି ନେଉଛି ମାର୍ଗ ରାଗ ରାଗ ଆଖିରେ ଲାଲ ଲାଲ ଆଖିରେ ଥାଇଛି ପୁତନା ଡରିବ ଲାକଳା ଏଇଠି ତ ମରିଯିବି ଆଉ ପ୍ରଭୁ ସାନ୍ନିଧ୍ୟ ପାଇବିନି ତାକୁ ତ କୋଳେ ଧରିପାରିବିନି କଣ ଦରକାର ମୋର ଏ କାର୍ଯ୍ୟ ଯୋଉ ଝିଅ ତିନି ତାକୁ ଧରୁଥିଲା ସେ ଝିଅ ତିନିଟା ଗୋଟା ଗୋଟା ହାତରେ ଧରୁଛି କହିଲା ଫୋପାଡ଼ିଟା ବି ପଳାଇବି ବରଂ କଂସ ମୋର ଯାହା କରିବାର କରୁ ଏ ଦୁର୍ବାସ ଆଖି ନିଆର ପଡ଼ିଯିବି ମୁଁ ଆପଣଙ୍କୁ ରାଧା ଜନ୍ମ ସମ୍ପର୍କରେ ବିଷୟସ୍ତୁତି କହି କହିକି ଆସିଛି ଆଉ କିଛି ବାଟ ରହିଗଲା ଏ ଗୁଣଗ୍ରାହୀ ପ୍ରଥମ ଝିଅକୁ ହାତରେ ଧରି ଇଏ ବୁଲାଇ ବୁଲାଇ ସେ ଝିଅ ପଡ଼ିଲା କୋଉଠି ନା ପ୍ରାତ ଭ୍ରମଣ କରୁଥିଲେ ବିଦର୍ଭ ସେ ଭୀଷ୍ମ କୌଦ୍ୟାନ ଭିତରେ ତାଙ୍କରି କୋଳରେ ସେ ଝିଅ ଯାଇ ପଡ଼ିଲା ତମକୁ ପଡ଼ିଲେ ଭୀଷ୍ମ କହିଲେ ଇଏ କଣ ଆକାଶରୁ ଝିଅଟିଏ କୁଆଁ କୁଆଁ ଶବ୍ଦ ସରଳ ସାବଲୀଳ ଶାନ୍ତ କାନ୍ତ ମୂର୍ତ୍ତି ଏମିତି ଖୁସି ହେଇଗଲେ ସୁନାର କାନ୍ତିକି ନିନ୍ଦା କରୁଛି ଝିଅର କାନ୍ତି ଏ ଝିଅର କାନ୍ତି ରୁକ୍ମ କହିଲେ ସୁନା ସୁନାର କାନ୍ତି ବା ରୁକ୍ମକୁ ନିନ୍ଦା କରିଥିବାରୁ ରୁକ୍ମିଣୀ ବୋଲି ନାଁ ଦେଇ ବିଦର୍ଭ ସେ ଝିଅଟିକି ପାଳିଲେ ତାପରେ ଦ୍ୱିତୀୟ ଝିଅକୁ ଧରିଛି ଦ୍ୱିତୀୟ ଝିଅକୁ ଧରି ବୁଲେଇ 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 ଛାଟି ଦେଲା ସେ ଯାଇ ପଢ଼ିଲା ହେଳେ ଇଏ ସମୁଦ୍ରର ଗଭୀର ନିର୍ମଳ ଜଳେ ଦ୍ୱିତୀୟ ଝିଅକୁ ଧରି ବୁଲେଇ ବୁଲେଇ ବୁଲେଇଲେ ଫୋପାଡ଼ି ଦେଲା ସେ ଝିଅ ଘୁରି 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 ଅନନ୍ତ ଆକାଶ ମଣ୍ଡଳରେ ଯାଇ ସମୁଦ୍ର ଗର୍ଭରେ ପଡ଼ି ସମୁଦ୍ରଟା ଜଳଦସୁ ଥିଲା ତା ନାଁ ପାଞ୍ଚଜନ୍ୟ ପାଞ୍ଚଜନ୍ୟ ଜଳଦସୁ ପ୍ରାତ ଭ୍ରମଣ କରୁଥିଲା ବେଳରେ ଏ ସମୁଦ୍ର ମଝିରେ କୁଆଁ କୁଆଁ ଶବ୍ଦ ଶୁଭିଲା ହେଲେ ଚାଲିଗଲା ଲାଭ ନେଇକି ସେଠିକି ଯାହା ଦେଖିଲେ ଆଶ୍ଚର୍ଯ୍ୟ ଗୋଟା ଟିକି ଝିଅଟା ସମୁଦ୍ର ପାଣିରେ ପଡ଼ିଛି ଯେ ହେଲେ ପାଣିରେ ବୁଡ଼ି ଯାଉନି କି ତାଠେ ଟିକେ ଜଳ ଲାଗୁନି ଚକିତ ମଣିଷ ତ ଗଲା ପାଶରେ ଇଏ ଉଠାଇ ତାକୁ ସିନା ଧରେ କୋଳରେ ପାଞ୍ଚଜନ୍ୟ ଚକିତ ମଣି ସେ ଝିଅକୁ ଯାଇ ଉଠେଇଲା ତା ନାଁ ଦେଲା ଭଦ୍ରା କାହିଁକି ନା ନ ଆ ଭଦ୍ରାୟତି ଭଦ୍ରା ହେ ଗୁଣଗ୍ରାହୀ ବିବେକୀ ମହୋଦୟ ଝିଅଟା ପାଣିରେ ପଡ଼ିଛି ସିନା ହେଲେ ଜଳ ଲାଗୁନି ଆଭ କହିଲେ ଜଳ ଦ୍ରାୟତ କହିଲେ ତିନ୍ତିବା ଜଳରେ ପଡ଼ି ଯୋଉ ଝିଅ ତିନ୍ତୁ ନାହିଁ ତାକୁ ପାଞ୍ଚଜନ୍ୟ କଲା କଣ ତା ନାଁ ଦେଲା ଭଦ୍ରା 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 ନାଁ ଦେଇ ପାଳିଲା ଯେତେବେଳେ ଗୁରୁ ଦକ୍ଷିଣା ଦେବା ପାଇଁ ସାନ୍ଦିପନିଙ୍କ ଘରକୁ ଯାଇଥିଲେ ରାମକୃଷ୍ଣ ତାଙ୍କର ପାଞ୍ଚ ପୁଅକୁ ଜଳଦସ୍ୟୁ ନେଇଥିଲା ସେ ଜଳଦସ୍ୟୁ ସହିତ ଯୁଦ୍ଧ କରିବାକୁ ଗଲା ବେଳେ ରାମକୃଷ୍ଣ ଯେତେ ଯୁଦ୍ଧ କଲେ ଯୁଦ୍ଧରେ ପରାସ୍ତ ହେଲେ ରାମକୃଷ୍ଣ କାହିଁକିନା ଜଳଦସ୍ୟୁ ପାଞ୍ଚଜନ୍ୟ ମଲାନି ଏଇ ଦଳ ଭଦ୍ରା କଣ ଭାବିଲା କୃଷ୍ଣଙ୍କୁ ଦେଖିଲା ମାତ୍ରେ ଭାଇ ବୋଲି ସମ୍ବୋଧନ କରି କହିଲା ଭାଇ ଇଏ ଦୁର୍ବାର ଏମିତି ମରିବନି ଇଏ ଦୁର୍ବାର ମରିବନି ତାର ଗୋଟେ ମୃତ୍ୟୁ ଅସ୍ତ୍ର ଅଛି ଏ ପାଞ୍ଚଜନ୍ୟ ଶଙ୍ଖ ଏ ଶଙ୍ଖ ବଜେଇଲେ ଏ ଶଙ୍ଖ ଶବ୍ଦରେ ତା ବଳହରା ସବୁ ନହେଲେ ମରିବ ସେ ପାଞ୍ଚଜନ୍ୟ ଶଙ୍ଖକୁ ଇଏ ଭଦ୍ରା ଦାନ କରିବାରୁ ଶଙ୍ଖ ନାଦରେ ଦୁର୍ବଳ ହେଲା ପାଞ୍ଚଜନ୍ୟ ରାକ୍ଷସ ତାକୁ ରାମକୃଷ୍ଣ ମାରି ହୁଏତ ଗୁରୁପୁତ୍ର ପାଞ୍ଚକୁ ଆଣିଲେ ଯେ ତା ସାଙ୍ଗରେ ଭଉଣୀ ଭଦ୍ରାକୁ ବି ଆଣି ଦେବ କି ପାଖରେ ଦେଲେ କହିଲେ ଲୁକାୟିତ ଭାବରେ ରଖିବୁ ଏହି ଏଠି ଭଦ୍ରାରୁ ସୁଭଦ୍ରା ନାମ କହିଲେ ସେହି କହିଲେ ଏହା ନାଁ ହେଉଛି ସୁଭଦ୍ରା ଭଦ୍ରାରୁ ସୁ ଯୋଡ଼ିଲେ ସୁଭଦ୍ରା କଲେ ଭଗବାନ କୃଷ୍ଣ ଯୋଉଠି ଝିଅ ଗଲା ଯୋଉ ତୃତୀୟ ଝିଅକୁ ଧରିଥିଲା ପୁତନା ଯମୁନା କୂଳରେ
ମାଟିରେ ପଡ଼ିଲା କି ନା ପାଣିରେ ପଡ଼ିଲା କି ଅଗଣିତ କମଳ ଫୁଟେ ଦହିରେ ସେ ଝିଅ ପଡ଼ିଲା ଧର ବିକଶିତ ପଦ୍ମ କୋଳରେ ଯୋଉ ଯମୁନା କୂଳରେ ଅଗଣିତ ପଦ୍ମ କୂଳ ସେଇ ଅଗଣିତ ପଦ ଭିତରେ କୌଣସି ଗୋଟେ ଦର ବିକଶିତ ପଦ୍ମ କୋଳରେ ସେ ଝିଅ ଆସି ପଡ଼ି ସେତେବେଳେ ଝିଅ ପଡ଼ିଛି କୁଆଙ୍କୁ ଆରମ୍ଭ ଦଉଛି ସେ ଗୁଣିନ୍ଦ୍ର ପୁଲ ସେତେବେଳେ ଗୋପପୁରରେ ଜଣେ କ୍ଷତ୍ରିୟ ରାଜା ଥିଲେ ତାଙ୍କ ନାଁ ହଉଛି ତାଙ୍କ ସ୍ତ୍ରୀ ହଉଛନ୍ତି କୀର୍ତ୍ତିଦା ସତୀ ସାଧି ପତିପ୍ରାଣ ଯେତିକି ଝିଅ ଯେତିକି ବୋହୁ ମାନେ ବସିଛ ଶୁଣ କୀର୍ତ୍ତିଦା ସବୁଦିନେ ଭୋରୁ ଭୋରୁ ଉଠି ଯମୁନାକୁ ଯାଆନ୍ତି ସ୍ନାନ କରିବା ପରେ ଗାଧେଇ ସାରିଲା ପରେ ଗଭୀର ଜଳରୁ କଳସିଏ ପାଣି ଆଣିବେ ସ୍ୱାମୀ ଶାଶ୍ୱଶୁର ଦେବତା ମୁଖ ପ୍ରକ୍ଷାଳନ ଗଭୀର ଜଳ ବୋଲି କେମିତି ଜାଣିବେ ଯମୁନାରେ ଗାଧେଇ ସାରି ଓଦା ଖଣ୍ଡିକ ପରିବର୍ତ୍ତନ କରି ଶୁଖିଲା ଖଣ୍ଡେ ପିନ୍ଧି ସେ ଓଦା ଲୁହାକୁ ଚିପୁଡ଼ିରେ କାନ୍ଧରେ ପକାଇ ବାଁ କଳ ପାଖରେ କଳସୀ ଧରି ହୁଏତ ଯମୁନାରେ ଗଭୀର ପାଣିକୁ ଯିବେ କେମିତି ଗଭୀର ପାଣିକୁ ଯିବେ ତାକୁ ଅଚ୍ୟୁତ ମହାପୁରୁଷ ଲେଖୁଛନ୍ତି ପଦ୍ମ ପତ୍ର ଉପରେ ପାଦ ଦେଇ ଧୀରେ ଧୀରେ ଯମୁନାକୁ ପସନ୍ଦ ପାଣି ଲାଗେ ନା ପାତେ ପାତେ ଏ ପାଦେ ଗଭୀର ଜଳ କେମିତି ଜାଣିବେ ଯୋଉଠି ହାଲକା ପାଣି ଥିବ ପଦ୍ମ ଫୁଟିବ ଗଭୀର ଜଳରେ ପଦ୍ମନାଡ ସୃଷ୍ଟି ହୁଏ ଯୋଉଠି ପଦ୍ମନାଡ ନଥିବ ପଦ୍ମ ନଥିବ ସେଇ ଜାଗାରୁ ପାଣି ଆଣିବେ ଆପଣଙ୍କ ଏ ପଦ୍ମ ପତ୍ର ଉପରେ ଗୋଟେ ସ୍ତ୍ରୀ ଚାଲି ଚାଲିକି ଯିବ ଏବଂ କଳସୀ ବୁଡ଼ାଇ ପରିପୂର୍ଣ୍ଣ କଳସୀ ଜଳକୁ ଫେର କାଖେରେ କାଖେଇ ସେ ପଦ୍ମ ପତ୍ରରେ ଆସିବ ନା ଆପଣଙ୍କୁ ଅସନ୍ଦେହ ହେଇପାରେ ଆପଣଙ୍କୁ ବିଷନ୍ନତା ଆସିପାରେ କିନ୍ତୁ ରାଧାନାଥ କହିଲେ ବୋଲେ ସାମାନ୍ୟ ନୁହେଁ ପତି ବ୍ରତା ଗରିମା ଲଙ୍ଘି ନ ପାରେ ଶଙ୍କର ସୀମା ଯେତିକି ବହୁ ବସିଛ ଯଦି ପାତିବ୍ରତ ଧର୍ମକୁ ତମେ ନିଖୁଣକ ରଖିଥବ ତାହେଲେ ଜଳରେ ବୁଡ଼ିବ ନାହିଁ ଅଗ୍ନିରେ ପୋଡ଼ିବ ନାହିଁ ଖଡ଼ଗରେ ଛିଡ଼ିବ ନାହିଁ ପବନରେ କୀର୍ତ୍ତିଦା ସେଦିନ ଗାଧୀ ଫେରି ବା ଗାଧୀ ସାରି ଲୁଗା ପରିବର୍ତ୍ତନ କରି ତେଲେ ପାଣି ଆଣିବାକୁ ଯାଆନ୍ତି ତେଲେ କୁଆ କୁଆ ରାବ ଶୁଭିଲା ସମକି ଚାହିଁଲେ ଚତ୍ୱରେ ଏ ତ ନବ କୁମାରୀ ଆଶ୍ଚର୍ଯ୍ୟ ହୋଇଲେ ସେ କନ୍ୟା ନିଜେ କୋଳରେ ଧରି ଦେଖିବ କଲେ ଟିକି ଝିଅଟି ଗୋଟିଏ ଦର ବିକଶିତ ପଦ୍ମ କୂଳରେ ପଡି କାନ୍ଦୁଛି ଆଶ୍ଚର୍ଯ୍ୟ ହେଲେ କହିଲେ ଝିଅ କାର ବାଁ କାଖରେ କଳସୀ ଡାହାଣ କଳସୀ ଝିଅକୁ ଧରି ସ୍ୱାମୀ ବୃଷଭାନଙ୍କ ପାଖରେ ଆସି କହିଲେ ସ୍ୱାମୀ ଯମୁନା କୂଳ ପଦ୍ମ ଫୁଲ ଭିତରେ ଏ ଝିଅ ଟିକେ ପକେଇଥିଲା ବୃଷଭାନ ତ ଭାରି ଦୟାଲ ନନ୍ଦଙ୍କୁ ନେଇକି ଦେଲେ କହିଲେ ଝିଅଟି ତମେ ହଉଛ ରାଜା ଗୋପରାଜ୍ୟର ଏ ଝିଅ କାହାର କୋଉ ମା ଫୋପାଡ଼ି ସଦ୍ୟଜାତ କନ୍ୟା ଇଏ ଏ ଦାୟିତ୍ୱ ତମ ଉପରେ ନନ୍ଦ ଆଶ୍ଚର୍ଯ୍ୟ ଡେଙ୍ଗୁରା ଦଉଛନ୍ତି କିଏ ଝିଅ ଫୋପାଡ଼ି ସବୁ ଜାଣିଛନ୍ତି ମହର୍ଷି ଦୁର୍ବାସା ଦୁର୍ବାସା ପହଞ୍ଚି ନନ୍ଦକୁ ବୁଝେଇଲି କହିଲେ ମହାରାଜ ହେ ନନ୍ଦ ଇଏ କନ୍ୟା କାହାର ନୁହଁ ଇଏ କନ୍ୟା କୀର୍ତ୍ତିଦାଙ୍କର ଇଏ ଝିଅର ଜନ୍ମ ଇତିହାସ ଲୁକାୟିତ ଇଏ ସ୍ୱତନ୍ତ୍ର ଏ ଝିଅ ତମେ ପାଳନ କରିପାରିବନି କିଏ ଝିଅକୁ କିଏ ଟେକି ପାରିବନି କିଏ ନେଇପାରିବନି ଏ ଝିଅକୁ ଯୋଉ ମା କୀର୍ତ୍ତି ଆଣିଥିଲେ ସେଙ୍କୁ ଦେଇଦିଅ ଆରାଧନାରୁ ଜନ୍ମ ବୋଲି ୟା ନାଁ ହଉଛି ରାଧିକା ୟା ନାଁ ମୁଁ ଦଉଛି ରାଧିକା ୟା ଜନ୍ମ ସମ୍ପର୍କରେ ମୁଁ ଜାଣେ ଠିକ ସମୟରେ ୟାର ଜନ୍ମ ବିବରଣୀ ମୁଁ ଉଦ୍ଘୋଷଣରେ ଉଦ୍ଘାଟନ କରିବି ଆଜି କିନ୍ତୁ ଝିଅ ନାଁଟି ହବ ରାଧିକା ରାଧିକା ବୋଲି ନାଁଟି ଦେଇ ସେ ଝିଅଟିକି କୀର୍ତ୍ତିଦାକୁ ସମର୍ପଣ କଲେ ହରିବଂଶ ପୁରାଣରେ ଅଚ୍ୟୁତଙ୍କ ଭାଷା କିନ୍ତୁ ଆଉ ଗୋଟାଏ ଧାଡ଼ି ସମୟ ହେଇଗଲାଣି ସାଙ୍ଗ ସଙ୍ଗୀମାନେ ଆସି ବସିଲେଣି ଆଜି ତ ଶେଷ ରାତି ପାଲା ପର 5-10 ମିନିଟ୍ ଗଢ଼ିଗଲେ ଗଢ଼ିଯିବ ଆଉ କ'ଣ ଏ ଗୁଣଗ୍ରାହୀ ବିବେକ ମହୋଦ ଯୋଉ କାରଣ ବାଦପାଲା କଥା ପଡ଼ିଛି ତ ଏଠି ବାଦପାଲା କ'ଣ ଦୁଇ ଗାୟକ ଭିତରେ ବାଦ ନା ହରିଜାଙ୍କ ସହିତ ମୋର ସମତ୍ୱ ଅଛି ମମତ୍ୱ ଅଛି ବନ୍ଧୁତ୍ୱ ଅଛି
ସଂହତି ଅଛି, ସହନଶୀଳତା ଅଛି, ପୁଣି ସହବସତି ଅଛି। ତେଣୁ ତାଙ୍କ ସାଙ୍ଗରେ ବାଦର ଆଦୌ ସୂଚନା ନାହିଁ। ସିଏ ମୋ ସାଙ୍ଗରେ ଏ ପ୍ରକାର କୁଚ୍ଛାବାଦ କରିପାରିବେନି କି ମା ମୋ ଜୀବନ ଚାଲିଗଲେ ସୁଦ୍ଧା ମୁଁ ତାଙ୍କ ସହିତ ଗୋଟେ ପ୍ରତି ଆକ୍ରମଣ ସୂଚନା କେବେ ହେଲେ ଦେଇନି କି ଦେଇପାରିବି। କିନ୍ତୁ ଶାସ୍ତ୍ର ଭିତରେ ବାଦ ଶାସ୍ତ୍ରୀୟ ବାଦ ପାଲା କଣ, ରାଧା ଜନ୍ମ କଥା ଆପଣ ଶୁଣୁଥିଲେ, ଯୋଉ ରାଧାଙ୍କୁ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ ଛନ୍ଦରେ କହିଛନ୍ତି, ଅପ୍ରାକୃତ ପ୍ରେମୂର୍ତ୍ତି ଜୟ ରାଧା। ସେ ପ୍ରାକୃତ ନୁହନ୍ତି, ରୂପବତୀ ନୁହଁ ରାଧା ବୋଲି ଗୋଟା ଝିଅ ନାହିଁ ନଥିଲା କି ନାହିଁ। ସେଇ କବି ସପ୍ତମ ଛାନ୍ଦ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କହିଲେ, ଧୀରେ ଘେନ ରାଧା ରାଧା କେମିତି ଜନ୍ମ ହେଲେ। ହେ ଧୀର, ହେ ଜ୍ଞାନୀବର୍ଗ, ଆପଣ ଘେନନ୍ତୁ ଗ୍ରହଣ କରନ୍ତୁ। ରାଧା ଗୋପାଳ ନାହିଁ ଆଜ୍ଞା, ଶୁଦ୍ଧ ସୂର୍ଯ୍ୟବଂଶୀ କ୍ଷତ୍ରିୟ କନ୍ୟା, କ୍ଷତ୍ରିୟ ଘର ଝିଅ ରାଧା। ପ୍ରମାଣ ଯୋଉ କୀର୍ତ୍ତିଦାଙ୍କ ସ୍ୱାମୀ ଯୋଉ ବୃଷଭାନୁ, ବୃଷଭାନୁ ଭାନୁବଂଶୀ ରାଜା, ସୂର୍ଯ୍ୟବଂଶୀ ରାଜା, ତାଙ୍କ ରାଜ୍ୟ ଥିଲା ଅବନ୍ତି। ଦନୁଜ କଂସ ପ୍ରତାପକୁ ସହି ନ ପାରି ଦୁର୍ବାସାଙ୍କର ସଦ ପରାମର୍ଶ ଅନୁସାରେ ଏ ବୃଷଭାନୁ ନନ୍ଦଙ୍କର ସାହାଯ୍ୟ ଲୋଡ଼ିଥିଲେ। ନନ୍ଦ ଆଶ୍ଚର୍ଯ୍ୟ ହେଲେ, କହିଲେ ରାଜା ତମେ ତ କ୍ଷତ୍ରିୟ ରାଜା, ମୁଁ ଗୋପାଳ ଦାସୀ ଅତି ସେବ୍ୟତି ଇତି ଦାସ, ମୁଁ ଆପଣଙ୍କର ସେବକ, ଆପଣ ଯଦି ମୋ ପାଖରେ ରହିବାକୁ ଚାହୁଁଛନ୍ତି ତାହେଲେ ଏତିକିଟା ମୁଁ କହିପାରିବି, ତମେ ଗୋଟେ ରାଜ୍ୟ ଦେଇପାରିବିନି, ମୁଁ କେତୋଟି ଗାଁର କେତୋଟି ପଡ଼ାକୁ ନେଇକି ମାଲିକାନ, ମୁଁ ଗୋଟେ ଗାଁ ତମକୁ ଦଉଛି। ନନ୍ଦ କୁଆଡ଼େ କୃଷମାନେ ଗୋଟେ ଗାଁ ଦାନ କଲେ, ଯୋଉ ଗାଁ ନାଁ ହଉଛି ଦାବଟ। ଦାବଟ ଗାଁରେ ଆପଣ ରହିବେ, ହେଲେ ଖାଇବେ କଣ, ମୋ ଘରୁ ଦାନା ଯିବ, ଗୌଡ଼ ଘରୁ ଦାନା ଯିବ, କ୍ଷତିରେ ଖାଇବ ନାହିଁ ଆଜ୍ଞା। କେତୋଟି ଗାଈ ଦଉଛି ମୋ ଧନ ଗୋଧନ, ଗାଈ ଦଉଛି ଆପଣ ପାଳିବେ, ସେ କ୍ଷୀର ଦୋହନ କରି ବଜାରରେ ବିକ୍ରି କରି ଆତ୍ମପୋଷଣ। ଅଭିମନ୍ୟୁ କହିଲେ ଯାବଟ ଗାଁରେ ନନ୍ଦଙ୍କ ସାହାଚର୍ଯ୍ୟ ନେଇ ନନ୍ଦଙ୍କ ଦ୍ୱାରା କେତୋଟି ଗାଈ ପାଇ ପ୍ରାପ୍ତ ହେଇ ରାଜା ବୃଷଭାନୁ ନବକଳ୍ପିତ ନୂତନରେ ନିଜ ଧନ୍ଦା ନୂଆ ଧନ୍ଦା କଲେ। କ୍ଷତ୍ରିୟ ଯୋଉ କାର୍ଯ୍ୟ ସେପଟେ କରିନଥିଲା, ଗୋଚାରଣ ବିଧି କଲେ ସେଇଠି ବୃଷଭାନୁ। ଆଉ ଗୋଟାଏ ପଦ ତା ତଳ ପଦ କଲେ, ତାଙ୍କ ମହିଷି କୀର୍ତ୍ତି ଦାନ ମେର ଶ୍ରୀ ଶ୍ରୀ ଗୋପେଶ୍ୱର ଆଜି କାବ୍ୟ ଶୁଣୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତା। ମୋ ବିଷୟବସ୍ତୁ ହଉଛି ରାଧା ଜନ୍ମ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବୃଷଭାନୁଙ୍କର ମହିଷୀ ବା ବୃଷଭାନୁଙ୍କର ରାଣୀ କି ସ୍ତ୍ରୀ ଯୋଉ କୀର୍ତ୍ତିଦା, କୀର୍ତ୍ତିଦା ଥିଲେ ଅନ୍ନପତ୍ନୀ, ଅର୍ଥାତ ସନ୍ତାନ ତାଙ୍କ କୋଳରେ ନଥିଲେ, ଦୀର୍ଘ ବୈବାହିକ ଜୀବନ 12 ବର୍ଷ ବିତିଗଲା। କାନ୍ଦି କାନ୍ଦି କୀର୍ତ୍ତିଦା ଗୋପର ସାମ୍ରାଜ୍ଞୀ ଦଶଦାଙ୍କ ପାଦରେ ଅଳି କରିବାରୁ
ଅଭିମନ୍ୟୁଙ୍କ ଭାଷାରେ ଯଶୋଦା କଣ ବାଟ ଦେଖେଇ କହିଲେ, ବାୟାଣୀ ଯଦି ପୁଅ ଝିଅ ନାହିଁ ତାହେଲେ ଗୋପେଶ୍ୱରଙ୍କୁ ଆରତି କର, ଯଶୋଦାଙ୍କର ନିର୍ଦ୍ଦେଶାନୁସାରେ କୀର୍ତ୍ତିଦା ନିର୍ଜଳା ନିରାହାର ଦୀର୍ଘ 21 ଦିନ କାଳ ଗୋପେଶ୍ୱରଙ୍କ ପାଦରେ ଧାରଣା କରିଲା। ଗୋପେଶ୍ୱରଙ୍କର ଦୟା ହେଲା, ଦୟା ହେବାରୁ କୀର୍ତ୍ତିଦାଙ୍କର ଗର୍ଭ ଉଦୟ ହେଇଛି। ଯୋଉ ଅଭିମନୁ ବାଦପାଲା ହଉଛି କି ନ ହଉଛି, ଯୋଉ ଅଭିମନୁଙ୍କ ତଳେ ଅପ୍ରାକୃତ ହଉଛି ରାଧା, କେବଳ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ, ସେଇ ଅଭିମନ ଲେଖିଛନ୍ତି ରାଧା। ଅତ ଏବେ କୀର୍ତ୍ତିଦା ଗର୍ଭବତୀ ହେଇଛନ୍ତି, ଗର୍ଭର ଯଥା ଉପନୀତ ସମୟ ଯେତେବେଳେ ଆସିଛି, ସୃଷ୍ଟି ଭାବୁଥିଲା ବୃଷମାନଙ୍କର ପୁଅଟି ହବ, ପୁଅଟି ହବ, କିନ୍ତୁ ପୁଅଟି ହେଲା ନା, ଜନ୍ମ ହେଲା ଝିଅଟିଏ। ଝିଅଟିଏ ଯେ କବି ତ ପ୍ରତିଭା କେମିତି, କି କବି କି କବୟିତ୍ରୀ, ସାହିତ୍ୟର ମାର୍ମିକ ହତାଶା ଜୀବନକୁ ସରସ ସୁନ୍ଦର କେମିତି କରନ୍ତି। ଅଭିମନ୍ୟୁ ସାମନ୍ତ କହୁଛନ୍ତି, କହିଲେ କୀର୍ତ୍ତିଦାଙ୍କ ଗର୍ଭରୁ ଝିଅଟିଏ ଜନ୍ମାଲା କଥା ମୁଁ କହୁନି, କହିଲେ ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀ କି ଜାତ, ଏ ଅତିଶକ୍ତି ଲକ୍ଷଣ ଓଡ଼ିଆ ସାହିତ୍ୟ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କୀର୍ତ୍ତିଦାଙ୍କର ଗର୍ଭ ଗର୍ଭ ନୁହଁ, ଗର୍ଭ ହଉଛି କ୍ଷୀର ସାଗର। ଏ ଯୋଉ ଝିଅଟି ଜନ୍ମ ହେଇଛି ଆଜି ତାଙ୍କ କୋଳରେ, ହୁଏ ତ ସେ ଝିଅ ଝିଅ ନୁହଁ, ଲକ୍ଷ୍ମୀ ବି ନୁହନ୍ତି, ମହାଲକ୍ଷ୍ମୀ ନୁହନ୍ତି, ଇଏ ପରମା ମହାଲକ୍ଷ୍ମୀ। ସାହିତ୍ୟର ଦୁଇଟା ଭାଷା ଥାଏ, ଗୋଟା ହଉଛି ଆତ୍ମଭାଷା, ଗୋଟା ହଉଛି ପରିଭାଷା। ପରିଭାଷା ଥାଏ ସାଧାରଣ, ଆତ୍ମଭାଷା ଥାଏ ଅସାଧାରଣ। କ'ଣ ଅସାଧାରଣ ଭାଷା ଏଠି, ହୁଏତ ଆମେ ଲକ୍ଷ୍ମୀଙ୍କୁ ଦେଖୁ, ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ କାଳୀ ଅଛନ୍ତି, ମହାକାଳୀ ମହାକାଳୀ ବି ଅଛନ୍ତି, ଦୁର୍ଗା ଅଛନ୍ତି, ମହାମାୟୀ ମହାଦୁର୍ଗା ବି ଅଛନ୍ତି, କିନ୍ତୁ ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି। ଅଭିମନ୍ୟୁ ଏଠି ମହାଲକ୍ଷ୍ମୀ ବୋଲି କହୁନାହାନ୍ତି, କହିଲେ ପରମା ମହାଲକ୍ଷ୍ମୀ କି ଜାତ, ଆଉ ତିନିଟା ଅକ୍ଷର ପରମା, ଲକ୍ଷ୍ମୀ ତ ଲକ୍ଷ୍ମୀ, ଲକ୍ଷ୍ମୀ ଉର୍ଦ୍ଧରେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ଉର୍ଦ୍ଧରେ ହେଉଛି ପରମା ମହାଲକ୍ଷ୍ମୀ। ଯୋଉ ଝିଅ ପରମା ମହାଲକ୍ଷ୍ମୀ ଜନ୍ମ ହଉ ହଉ ଅହୋ ଆଶ୍ଚର୍ଯ୍ୟ ଦୁର୍ବାସା ଆସି ପହଞ୍ଚିଲେ ଅଜାତିତ ହବ। ଦେଖିଲେ ଭାଇ ମୁଁ ଯୋଗ ବେଳରେ ସବୁ ଜାଣିଛି, ତୋ କୋଳରେ ଝିଅଟିଏ ଝିଅଟି ନା, ଶୁଣ ଏକୋଇଶା କ'ଣ ବିହା କରାଯିବନି, ଇଏ ଦୁର୍ବାସା ଦୁର୍ବାସା ଇଏ ଜାତ ଜ୍ୟୋତିଷାସ୍ତ୍ର ବିଶାରଦ ଗାଣିତିକ ବିଦ୍ୟାରେ ଧୂର୍ଣ୍ଣ ଦଶ ସିଦ୍ଧ ଦୁର୍ବାସାଟା କିଲେ କହିଲେ ତିନୋଟି ଜ୍ୟୋତିର ସମସମତା ରହିଛି ଏ ଝିଅଟି, କହିଲେ ରସ ରଶ୍ମି ଅଗ୍ନି ବୀଜ ଅଧିକା ଏଠି ଦେଖି ରାଧିକା ନା, ତିନିଟା ଜ୍ୟୋତିର ଫଳକ, ଗୋଟିଏ ର କହିଲେ ତେଜ ରଶ୍ମି ଏବଂ ରସ, ତିନିଟା ରସର ଆବିର୍ଭାବ ହେଇଥିବାରୁ ଜ୍ୟୋତିର ଆବିର୍ଭାବ ହେଇଥିବାରୁ ଆରାଧିକା ଶକ୍ତିରେ ଆରାଧିକା ସୂତ୍ରରେ ଆରାଧନା ପର୍ଯ୍ୟାୟରେ ଏ ଝିଅର ନାଁ ଦଉଛି ରାଧିକା। ଆଉ କହିବାକୁ ନାହିଁ ବେଳ, ସମୟ ହେଲା ପ୍ରବଳ, ବୋଧି ପଣ୍ଡିତ ମଣ୍ଡଳୀ ଏଠି ଶୁଦ୍ଧି ଭାବାବେ ସବଳି, ହେଲେ ଶୁଣୁଥିଲେ ଗୁଣି ବୃନ୍ଦ ଏଠି କଥାଟି ରହିଲା ଦ୍ୱନ୍ଦ। ଯୋଉ ଅଭିମନ କହୁଥିଲେ ରାଧା ଅପ୍ରାକୃତ ଅଚୁତ କହିଲେ ରାଧା ଜୁନିଯାତା ନୁହନ୍ତି, ହେଲେ ରାଧା ଶବ୍ଦକୁ ଅଷ୍ଟମ ଶତାବ୍ଦୀ ପକ୍ଷରୁ ଆରମ୍ଭ କରି ଗଡ଼ି ଗଡ଼ି କେମିତି ରାଧା ହେଲା ତାର ଯଥାର୍ଥ ପ୍ରମାଣ ଦେଲା ବେଳରେ, ତେଣୁ ଅଭିମନ କହୁଛନ୍ତି ରାଧା ଜନ୍ମ ହୋଇଛନ୍ତି କୀର୍ତ୍ତିଦା ଗର୍ଭରୁ, ହେଲେ ପ୍ରମାଣ କ'ଣ, କହିଲେ କୀର୍ତ୍ତିଦା ଗର୍ଭ ଗର୍ଭ ନୁହଁ, ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀ କି ଜାତ। କିନ୍ତୁ ଅଭିମନ୍ୟୁ ଜୋର ନାଇ କହିଲେ, କହିଲେ ଗୋଟାଏ ଶାସ୍ତ୍ରରେ ଆପଣ ଦେଖିଲେ ସବୁ ଶାସ୍ତ୍ର ଫଳକ ବାହାରେ, ଯୋଉ ଶାସ୍ତ୍ର ବୈଷ୍ଣବ ଶାସ୍ତ୍ର ଉଦ୍ଗାତା ଗୁରୁ ଗୁରୁ, କହିଲେ ଏ କଥା ଏ କଥା
ସନ୍ଧିମୀ କଳାପ ରର ବୈଷ୍ଣବ ଶାସ୍ତ୍ର ଗୋଟେ ସନ୍ଧିମୀ କଳାପ ଅଛି ସନ୍ଧିମୀ କ'ଣ ଯୌଗିକ ପ୍ରକ୍ରିୟା ଅଣସର ଚିନ୍ତା ଚେତନାର ସାଧନା ଅବ୍ୟକ୍ତ ଜ୍ଞାନବଳୀର ବ୍ୟକ୍ତ ଚିନ୍ତା ଚେତନା ତା ନାଁ ହଉଛି ସନ୍ଧିମୀ କଳାପ ଯଦି ପର୍ଯ୍ୟା ଭାଇ ଜାଣିଥାବେ ଏଇଠୁ ପଶି ନହେଲେ କ'ଣ କାଲି ଏ ଲକ୍ଷେ ହେରା ଜରତା ବିଷା କଥା ହେଲାନି ଆଜି ଗୋଟା କ'ଣ ବୈଶେ ଗାଇବନି ଯୋଉ ଅଭିମନୁ ଯଦି ଅଭିମନୁ ସାହିତ୍ୟରେ ଦଖଲ ଥବ ଯୋଉ ଅଭିମନୁ କହୁଛନ୍ତି ଅପ୍ରାକୃତ ପ୍ରେମୂର୍ତ୍ତି ଜୟ ରାଧା ହବ ଯିଏ ଆଦି ଅନାଦି କାରଣ ନିର୍ଗୁଣ ସବୁ ସେ ପୁଣି ଅଭିମନୁ ତ ସେଇ ଅଭିମନୁ ସପ୍ତମ ଛାନ୍ଦରେ କହୁଛନ୍ତି ସେ ହୁଏତ କୀର୍ତ୍ତିଦାଙ୍କ ଗର୍ଭରୂପକ କ୍ଷୀର ସମୁଦ୍ର ପରମା ମହାଲକ୍ଷ୍ମୀ ଜନ୍ମ ହେଲେ କେମିତି ଆଉ କହିବାକୁ ନାହିଁ ବେଳ ଏଠି ହାତ ଯୋଡୁଛି କେବଳ ହେଲେ ଗୁଣୀନ୍ଦ୍ର ପୁଙ୍ଗବ ଯେତେ ହୈତ ସଭା କ୍ଷେତ୍ରେ କରୁଣା କଟାକ୍ଷ ଯାଇନି ବାରେ କମଳ ଲୋଚନା କରୁଣା ଗାରେ ମା ସାରଳା କରିବେ ଦୟା ସେ ତ ଚୁଟାଇବେ ଭବ ମାୟା ପରମ୍ପରା ଅନୁସରଣ ରୀତି ସାମ୍ପ୍ରତିକ ସଦ୍ଭାବନା ପାଲାର ଯେଉଁ ଭାରତୀ ଆହୁରି ଅନେକ ଥାଇ ହାତ ବଢେଇବାକୁ ବେଳ ନାହିଁ ଏଠି ସାରବ୍ୟ ଶ୍ରୁତି ମାତର ଏକ କାବ୍ୟର ଝଲକା ଶିଶିର ଏକ ଅନୁପ୍ରଣିତ ସାହିତ୍ୟ ଯାହା ବିଷ ପାଇଁ ହୁଏ ହିତ ଆଜି ଶେଷ ରାତି ଶେଷ କଥା ଯେତିକି ଜାଣିଥିଲି ଗାଇଲି ଯଥା ଏବେ ହାତ ଯୋଡ଼ି ଦରବାରେ ତ ବିଦା ମାଗୁଛି ସତ୍ପରେ ପୁଣି ବଞ୍ଚିଥିଲା ଆଉ କେବେ ମିଳିବ ଦର୍ଶନ ସେ ପ୍ରତି ଆଶା ରଖି ଘେନ ଆଜି ବିଦାୟ ମାଗିବା ବେଳେ ଯେତେ ଜ୍ଞାନୀବର୍ଗ ସଭାସ୍ଥଳେ ସମସ୍ତଙ୍କୁ ବାର ବାର ଓଳି ଦୟା କରୁଥିବେ ବନମାଳି କେବଳ ହରି ହେ ଦର୍ଶକ ବନ୍ଧୁ ଆମ ପ୍ରୋଗ୍ରାମଟି କେମିତି ଲାଗିଲା ଆପଣଙ୍କ ମତାମତ ଦିଅନ୍ତୁ ଲାଇକ୍ କରନ୍ତୁ ଶେୟାର କରନ୍ତୁ ଆଉ ହଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ରହୁଛି ନମସ୍କାର